ଆପଣଙ୍କୁ ସିଧାସଳ ଦୃଶ୍ୟ ଦେଖିବାକୁ ଚାହିଁବି। ଗତକାଲି ରାତିରୁ ଯେଉଁ ଦନ୍ତା ହାତୀଟି ଆତଙ୍କ ମଚାଇଥିଲା ଭୁବନେଶ୍ୱର ସହର ଭିତରେ, ତାହାକୁ ବର୍ତ୍ତମାନ ଆଇଗିଣିଆ ଜଙ୍ଗଲ ଯେଉଁ ରହିଛି ଆୟୁର୍ବେଦ ଗାର୍ଡ଼େନ, ତା ଭିତରକୁ ପ୍ରବେଶ କରିଥିଲା ଆଜି ଭୋର ପାଖାପାଖି 3ଟା ସମୟରେ ଏବଂ 5:20 ସମୟରେ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିଛି। ପ୍ରଥମ ଡୋଜ୍ ଦିଆଯାଇଛି ଟ୍ରାଙ୍କୁଲାଇଜ୍ର। ହାତୀଟି ଛିଡ଼ା ହୋଇଛି, ସ୍ଥିର ଭାବରେ ଛିଡ଼ା ହୋଇଛି, କୁଆଡ଼େ ହଲଚଲ ହୋଇପାରିବ ନାହିଁ। ତେଣୁ ଆତଙ୍କ ଯେଉଁ ଲୋକେ ପ୍ୟାନିକ୍ ହେବେ ସେଥିପାଇଁ ତାକୁ ପ୍ରଥମେ ବନ ବିଭାଗ ଗୁରୁତ୍ୱ ଦେଇଥିଲା ଏବଂ ହାତୀ ମଧ୍ୟ ସୁରକ୍ଷିତ ରହିଛି ଜଙ୍ଗଲ ଭିତରେ ଯେହେତୁ ପଶି ସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଗଲା। ଟ୍ରାଙ୍କୁଲାଇଜ୍ କଲାପରେ ତାଙ୍କ ଦୁଇଟି ଯାକ ଗୋଡ଼କୁ କଡ଼ି ଲୁହା କଡ଼ିରେ ବନ୍ଧା ସରିଛି, ଯେମିତି ହାତୀଟି ସ୍ଥିର ରହିବ ଏବଂ କୁଆଡ଼େ ଚଳପ୍ରଚଳ କରିବ ନାହିଁ ଦିନରେ। ଦ୍ୱିତୀୟ ବାର ଯଦି ହାତୀଟି ସମ୍ପୂର୍ଣ୍ଣ ବେହୋସ ନ ହୁଏ, ପୁନର୍ବାର ଦ୍ୱିତୀୟ ଡୋଜ୍ ଆଉ ଘଣ୍ଟାଟେ ପରେ ଦିଆଯିବ, ଯାହାକି ସେ ବେହୋସ ହେବ। ଏବଂ ଏକ ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି, 2ଟି ହାଇଡ୍ରା ଏବଂ 2ଟି ଜେସିବି ପ୍ରସ୍ତୁତ ହୋଇ ରହିଛି ଏବଂ ଟ୍ରକ୍, ଯେଉଁ ଟ୍ରକ୍ରେ ତାକୁ ସ୍ଥାନାନ୍ତର କରାଯିବ, ଯାହା ସ୍ପଷ୍ଟ ସୂଚନା ମିଳିସାରିଲାଣି। ଆଉ ଅପେକ୍ଷା ନାହିଁ ସନ୍ଧ୍ୟାକୁ, ସନ୍ଧ୍ୟା ହୋଇଥିଲେ ହାତୀ ଜଙ୍ଗଲକୁ ଆପେ ଆପେ ଯିବା ପାଇଁ ଯେଉଁ ଅପେକ୍ଷା ରହିଥାଏ ତାହା ଅପେକ୍ଷା କରାଯାଇପାରିବନି, କାହିଁକି ନା ଚାରିପଟେ ଜନବସତି, ତେଣୁ ହୁଏତ ଜନବସତି ମୁହାଁ ହୋଇପାରେ ହାତୀ, କାହିଁକିନା ଗତକାଲି ରାତିରୁ ହିଁ ସେ ତା ଜନବସତି ଭିତରେ ପ୍ରବେଶ କରିସାରିଥିଲା। ତେଣୁ ଆଜି ଆଉ ବନ ବିଭାଗ ସେ ସୁଯୋଗ ଦେବ ନାହିଁ। ଆଜି ବର୍ତ୍ତମାନ ଟ୍ରକ୍ ଆସିସାରିଛି ଏବଂ ହାଇଡ୍ରା ପହଞ୍ଚି ସାରିଛି, ହାତୀ ଟ୍ରାଙ୍କୁଲାଇଜ୍ ମଧ୍ୟ ହୋଇସାରିଛି। 5:20 ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ତେଣୁ ଆଉ କିଛି ସମୟ ପରେ ହାତୀକୁ ଟ୍ରକ୍ ଯୋଗେ ଚନ୍ଦକା ଜଙ୍ଗଲକୁ ନିଆଯାଇପାରେ, ଯେଉଁଠି ସୁରକ୍ଷିତ ସେ ରହିବ। ଯେହେତୁ ପିପିଲିରୁ ପୋଖରୀପୁର ସୁନ୍ଦରପଦା ହେଇ ବର୍ତ୍ତମାନ ସେ ଆଇଗିଣିଆ ଯେଉଁ ଶନି ମନ୍ଦିର ରହିଛି, ତା ପଛପଟେ ଯେଉଁ ଜଙ୍ଗଲ ରହିଛି ଆୟୁର୍ବେଦ ଗାର୍ଡ଼େନ, ଆପଣ ଦେଖୁଛନ୍ତି ହାତୀଟି ସେ ଗଛରେ ବନ୍ଧା ହୋଇଛି, ଯେଉଁ ଗଛରେ କଡ଼ି ବନ୍ଧା ହୋଇଛି ଏବଂ ସେପଟେ ଏକ ଟ୍ରକ୍ରେ ମଧ୍ୟ ବନ୍ଧା ହୋଇ ରହିଛି। ଏବେ ବନ ବିଭାଗର କର୍ମଚାରୀ, ପୋଲିସ ପ୍ରଶାସନ, ଯେହେତୁ ଜାତୀୟ ରାଜପଥରୁ ମାତ୍ର 10-20 ଫୁଟ ଦୂରରେ ହିଁ ହାତୀଟି ରହିଛି, ତେଣୁ ଲୋକେ କିଭଳି ଆସି ଫଟୋ ଉଠାଇବା, ଲୋକ ଆସି ପହଞ୍ଚି ଏଠି ଗହଳି କରିବାକୁ ବେଶୀ ଗୁରୁତ୍ୱ ଦେଇଛି, କିଭଳି ନ ହୋଇପାରିବ। ବନ ବିଭାଗ ଏବଂ କମିଶନ ପୋଲିସ ଅଫିସରମାନେ ପହଞ୍ଚି ବର୍ତ୍ତମାନ ଜାତୀୟ ରାଜପଥକୁ ଅଟକ ରଖିଛନ୍ତି ଏବଂ ହାତୀର ଦୃଶ୍ୟ ଆପଣ ଦେଖୁଛନ୍ତି ସୁନନ୍ଦନ, ଏ ହେଉଛି ସେହି ହର୍ବାଲ ଗାର୍ଡ଼େନ, ଆୟୁର୍ବେଦିକ ଗାର୍ଡ଼େନ ରହିଛି, ଯେଉଁ ଗାର୍ଡ଼େନ ଭିତରେ ହାତୀ ରହିଛି ଦନ୍ତା ହାତୀଟି ଏବଂ ତାକୁ ଟ୍ରାଙ୍କୁଲାଇଜ୍ କରାସରିଛି। ଏବେ ବର୍ତ୍ତମାନ ଚିନ୍ତା ହେଉଛି ବନ ବିଭାଗର, ଏହାକୁ କିଭଳି ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ଛଡ଼ାଯିବ।